download that button. Back to Lydia. Back to Lydia. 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 What? They pull in the same thing on the rubber. ଆପଣମାନେ ଦେଖୁଛନ୍ତି ବାଛୁରୀ କେମିତି ଛେଳିଠାରୁ କ୍ଷୀର ଖାଉଛି। ଏ ଦେଖନ୍ତୁ ଦେଖନ୍ତୁ ବାଛୁରୀ ଛେଳି ପାଖରୁ କେମିତି କ୍ଷୀର ଖାଉଛି ଦେଖନ୍ତୁ। ସବୁ ମୋବାଇଲକୁ ଛାଡ଼ିଦେବୁ। ଛେଳିର ଛୁଆ ନାହିଁ, ସେ ବାଛୁରୀ କି କେମିତି ଖୋରେ କ୍ଷୀର ପିଆଉଛି ଦେଖନ୍ତୁ। ଏ ବନ୍ଦ କରିଦେଉନା।